ସମୟରେ ମୁଁ ଅନୁରୋଧ କରିବି ଅନୁଷ୍କାକୁ, ଏ ଅନୁଷ୍କା ଆସୁଛନ୍ତି, ଅନୁଷ୍କା ଦଶମରେ, ଅନୁଷ୍କା ଦଶମରେ ଇଏ ଅଛନ୍ତି, ଅନୁଷ୍କା ଅନୁଷ୍କା ଏହାଙ୍କ ପରେ ପରେ ଆସୁଛନ୍ତି ରୋଜି, ଏଗାର ନମ୍ବରରେ ରୋଜି, ଏଗାର ନମ୍ବରରେ ରୋଜି, ଇଏ ହେଉଛନ୍ତି ରୋଜି। ତାପରେ ଆସୁଛନ୍ତି ସନ୍ଧ୍ୟା, ସନ୍ଧ୍ୟା ଆସୁଛନ୍ତି, ତାପରେ ଆସୁଛନ୍ତି ସନ୍ଧ୍ୟା, ବାର ନମ୍ବରରେ ଅଛନ୍ତି ସନ୍ଧ୍ୟା, ଏବଂ ତେର ନମ୍ବରରେ ମୁଁ ଅନୁରୋଧ କରୁଛି ଆସିବା ପାଇଁ ନିତୁକୁ, ତେର ନମ୍ବରରେ ନିତୁ ସେ ଆସିନାହାନ୍ତି, ଚଉଦ ନମ୍ବରରେ ଅନୁରୋଧ କରୁଛି ରାଧା, ରାଧା ବି ଆସିନାହାନ୍ତି, ପନ୍ଦର ନମ୍ବରରେ ଲତା, ପନ୍ଦର ନମ୍ବରରେ ଇଏ ହେଉଛନ୍ତି ଲତା, ଇଏ ହେଉଛନ୍ତି ଲତା, ପନ୍ଦର ନମ୍ବରରେ ଅଛନ୍ତି ଲତା। ତାପରେ ଷୋହଳ ନମ୍ବରରେ ଇଏ ହେଉଛନ୍ତି ରୀନା, ଇଏ ହେଉଛନ୍ତି ରୀନା। ତାପରେ ସତର ନମ୍ବରରେ ବର୍ଷା, ଇଏ ହେଉଛନ୍ତି ବର୍ଷା, ଇଏ ହେଉଛନ୍ତି ବର୍ଷା। ତାପରେ ଆସୁଛନ୍ତି ଉଣେଇଶ ନମ୍ବରରେ ରୋଜା, ଉଣେଇଶ ନମ୍ବରରେ ରୋଜା ଆସୁଛନ୍ତି। ତାପରେ କୋଡ଼ିଏ ନମ୍ବର ଆସୁଛନ୍ତି, କୋଡ଼ିଏ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା, କୋଡ଼ିଏ ନମ୍ବରରେ ଅର୍ଚ୍ଚିତା, ମ୍ୟୁଜିକ୍ ଦିଅନ୍ତୁ, ଇଏ ହେଉଛନ୍ତି ଅର୍ଚ୍ଚିତା। ତାପରେ ଚବିଶ ନମ୍ବର ପ୍ରତିଯୋଗୀକୁ ଆମେ ଆହ୍ୱାନ କରୁଛୁ, ତାଙ୍କ ନାଁ ହେଲା ସୋନାଲି, ସୋନାଲି, ସୋନାଲି। ଆଚ୍ଛା, ଅଠର ନମ୍ବର ଆସିଗଲେଣି, ତାଙ୍କୁ ଡକା ହେଉଛି ଅଠର ନମ୍ବର ରୋଜା, ରୋଜା ଇଏ ହେଉଛନ୍ତି ଅଠର ନମ୍ବର। ତାପରେ ପଚିଶ ନମ୍ବର ହେଉଛନ୍ତି, ଛବିଶ ନମ୍ବରକୁ ଆହ୍ୱାନ କରାଯାଉଛି, ଛବିଶ ନମ୍ବରରେ ଅଛନ୍ତି ଦୂରନ୍ତରୁ ଏମାନେ ଆସୁଛନ୍ତି ଏବଂ ଗୋଟେ ନୂତନ କାର୍ଯ୍ୟକ୍ରମ ଆମ ଆଗରେ ପ୍ରଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଠିକ୍ ଏସ୍କେ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଯାଉଛି। ଅନୁରୋଧ କରାଯାଉଛି ଗୋଟେ ତିନି ଜଣ କରିଛନ୍ତି।